ହେଲା 9 ବର୍ଷର ଦଲିତ ପରିବାରର ଝିଅ ଧୀରା ନାଗ ମା ବୁଆ ସାଙ୍ଗେ ଦୁଲେ ଦୁଲେ ପଢ଼ୁଥିଲା। ମାତର୍କ ଏହାଦେ ଧୀରା ନାଗ ଧୀରେ ଯାଇଛେ, ଏକଲା ହେଇ ପଡ଼ିଛେ। ମା ବୁଆ ସାଙ୍ଗେ 3 ଭାଇ ବହେନ ଦାଦନ ଗଲେ ଯେ ତାର ପତା ନାଇଁନ କେବେ ଫିରବେ। ଇଆଡ଼େ 55 ବର୍ଷର ବୁଢ଼େ ସୁଆ ଦେଇ ନାଗ ଯିଏକି ତାର ସାଙ୍ଗେ ଥିଲା, ସେ ଗଲା 8 ତାରିଖରେ ଅନାହାର ମୃତ୍ୟୁର ଅଭିଯୋଗ ହେଇଛେ। କେତେ ଭାଇ ବହେନ? 4। ତୋର ବାପା ମା ଆଉ ସେ ସବୁ ଅଛ? ଦାଦନ କେନ୍କେ ଦାଦନ ଯାଇଛନ୍? ଦାଦନ ନେଇ ଯିବାର ପୂର୍ବରୁ ସବୁ ଗୋଟେ ଜାଗାରେ ଥିଲେ କେନ୍ତା ଲାଗୁଥିଲା? ଭଲ ଲାଗୁଥିଲା। ତ ଏବେ କି କି ଅଛ ଏଠାନେ? ଏଇନା ଯେନ୍ ସେ ସ୍ୱାଦେଇ ନାଗ ଯେନ୍ ଅନାହାରରେ ମରିଗଲେ, ସେ ତୋର କାଁ ଲାଗେ? ସେ କେନ୍ତା କରୁଥିଲେ ତମର ସେ ତୋର ସାଙ୍ଗେ ରହୁଥିଲେ, ସେ ଗଲା ପରେ ତତେ କେନ୍ତା ଲାଗୁଛି? ଏକଲା ତ ସେ କେନ୍ତା କରି ସେ ଖାଇବାର କିଏ ଦଉଥିଲା ତାକେ? କେନ ପାଉଥିଲୁ ତୁଇ? ସ୍କୁଲ ଏମ୍ ଡି ଏମ୍ ଖାଦ୍ୟ ଆଣିକରି ଦଉଥିଲୁ। ରବିବାର ଦିନ ତ ଛୁଟି ହଉଥିଲା, ସେଦିନ କେନ୍ତା କରୁଥିଲୁ? ଏବେ ଯେନ୍ଠାନ ଅଛେ ସେଟା ହଉଛେ ସ୍ୱାଧୀନ ନାଗର ଘର। ଯେନ୍ ଘରେ ସ୍ୱାଧୀନ ନାଗ ତାର ମୃତ୍ୟୁବରଣ କରିଥିଲା, ତ ଏଇ ଘରକେ ଦେଖିଲେ ଅନାହାର ମୃତ୍ୟୁର ଛବିଟା ପୁରା ସମ୍ପୂର୍ଣ୍ଣ ଭାବେ ବାରି ହେଉଛି। କିନ୍ତୁ ଗୋଟେ ସାଇଡ଼ରେ ବିଧାନସଭାରେ ହୋହାଲ୍ଲା ହେଲା ବେଲେ ସରକାର ଗ୍ରହଣ କରିପାରୁନାହାନ୍ତି ଯେ ସ୍ୱାଧୀନ ନାଗ ଅନାହାର ମୃତ୍ୟୁ ଜନିତ ବୋଲି। ତାର ପ୍ରତି ବେଲେ ତାର ପୁଅ ଭୋଟ ଥିଲେ, ସେ ମାନେ ଛାଡ଼ି ଦେଇକରି ଯେତେବେଳେ ପଳେଇ ଗଲେ, ଏ ହେନ୍ତା ପଡ଼ି ରହିକରି ତ ରହିଯାଇଛି। ଆର ଆଜ୍ଞା ଖାଇବାର ପିଇବାର ଠିକ ପାଉଥିଲା? ପାଉଥିଲା ନି ପାଉଥିଲା, ସେଟା ମାନେ ତାର ପୁଅ ଗୋଟା ଥିଲେ ଛାଡ଼ି କରି ପଳେଇ ଗଲେ, ସେ କଥାଟା ଦୁଃଖା ବି ମରିଛି ଆର ଦୁଃଖ ବି ମରିଛି ବୋଲି ଆମେ ସେ କଥା ହେଲୁ। ସ୍ୱାଦେଇ ନାଗ ସବୁଦିନ ଲାଗି ଶୋଇଗଲା ବେଲେ ଧୀରା ନାଗର ସପନ ଧୀରେ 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 ହେଇଯାଉଛି। ତେବେ ସମସ୍ତ ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ବଲାଙ୍ଗୀର ଜିଲ୍ଲାର DW ବାବୁ ମହାରଣା ତାଙ୍କର ମୋବାଇଲ ନମ୍ବର 9437870914କୁ ଫୋନ୍ କରି କେମିତି ଧୀରା ନାଗର ଉଚ୍ଚ ଶିକ୍ଷା ଆଗକୁ ଯାଇପାରିବ ସେ ଉପରେ ସମସ୍ତେ କଲ୍ କରି ଚାପ ପକାନ୍ତୁ। ମୁଁ ସତ୍ୟବଂଶ, ଓଡ଼ିଶା, ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।